डियर केंद्रापड़ा कटक झिया माने जेते मेकअप नेले कौन हबो आम जगतसिंह झिया माने तो मेकअप से लागत ଆଉ ସବୁ ଝିଅ କେମିତି ଲାଗେ आ सब झिया माने मेकअप लगे किले लगे लिपस्टिक फिल्म मारी मैं भूत में ଦେଖନ୍ତୁ ଆମର ଏଠି ଜଣେ ଜଗା ଭାଇ ଅଫିସିଆଲ ଆଉ ଗୋଟେ ହେଲେ ପୁରୁଷ ବେଶିଆ ଯାହାର ନାଁ ଦିଆଯାଇଛି ଦେଖନ୍ତୁ ପୁରୁଷ ବେଶିଆ ଏଇ ଯୋଉ ବ୍ଲାକ୍ କଲର ପ୍ୟାଣ୍ଟ ଯେ ପିନ୍ଧୁଛନ୍ତି ବସ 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 ଜଲ୍ଦି ଟାଇମ ହେଇଗଲାଣି ଆଜି କଣ ହେଇଛି ରୋଷେଇ ପଖାଳ ତା ସାଙ୍ଗକୁ ଆଳୁ ଭଜା ତାପରେ ଏଗୁଡା ହଉଛି ଟମାଟର ଚଟନି ତାପରେ ଗୋଟେ ପାମ୍ପଡ ଦହି ପଖାଳ ଆଜି ଏୟା ଖାଇବ ବବୁଲ ଆସ ବସ ଥଣ୍ଡା ହେଇଛି ସେଇଥିରେ ଖାଇ ପଖାଳ ହଉ ଛାଡ ଗରମ ହଉଛି କିଛି ହବନି ଥଣ୍ଡା କାଟିଦବ ଥଣ୍ଡା କାଟନ୍ତି ଥଣ୍ଡାରେ କାଟନ୍ତି ଗରମକୁ ଗରମ ଲୁଣ ଏତିକି ପକେଇଦବା हम खाएगा ଲୁଣ ଲୁଣ ପକେଇଛ କଣ ଖାଇଗା ପକେଇଦେ ପକେଇଦେ ଚୁପଡେଉ ତୁ ଖାଲି ତୋର ଆଉ କିଛି କାମ ନାହିଁ ଖାଲି ଝିଅ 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 ଖାଲି ଗପ ହଁ ହଁ ଲେମ୍ବୁଟା ଚୁପୁଡି ଦେ ଭିଡିଓ କରୁଛି ଭିଡିଓରେ କହିଥିଲି ହଁ ଏ ତୁ ଆଉ କୋଉଠି ମାଣ୍ଡୁ ଫାଣ୍ଡୁ ରଖିଛୁ କି ଆଉ ବାସ୍ ଆଉ କଣ ଅଛି ଗୋଟେ ଫାର୍ମ କରିଥିଲୁ ପାଣି କୁକୁଡ଼ା ହେଲା ଭଳିଆ ହାତ ତ ଧୋଇ ମାନେ ହାତ ଧୋଇକି ଆଇଛି ମାନେ ଅଛନ୍ତି ବବୁଲେ ସତ କହିଲେ ହାତ ଥିଲା ବାଣ୍ଡ ଧାଇ ନାହିଁ ନା ଦେଇଥିଲା ତ ତମର ବାଣ୍ଡ ଦବ ନିଶା ହେଇଯାଇଛି ମାନେ ଗଜା ଆଇଲା ମାନେ ମୋବାଇଲ ଫେଲ ଫାର୍ମ କରିଦେଲାନି ମୋର କୋଉଠି ଏଇ ବାଣ୍ଡ ପଚରା କଥା ଦେଲେ ମୋବାଇଲ ଖାଉଛି ରେ ଖାଉଛି ବାଣ୍ଡ କାଟିଦେବି ତମର ହାତୀ ବାଣ୍ଡ ଏ ନଙ୍ଗଳା କର ଜଗା ଭାଇ ଅଫିସିଆଲ କୁ ଆଜି ନଙ୍ଗଳା କର ଆରେ ମୋ ହାତ ଛାଡୁନ ତମେ ନଙ୍ଗଳା ଇଏ ହବ ଅଫିସିଆଲ ପିପୁଲ ଭାଇ ଅଫିସିଆଲ ସମସ୍ତଙ୍କର ଫୋନ ଭିଡିଓ ମୋ ପାଖରେ ଅଛି ଝିଅ ଛୁଆଙ୍କ ଭଳିଆ ପେଟ ତମେ କୁଆଡେ ଜନସେବା କେନ୍ଦ୍ର ଯାଉଥିଲ ଆମେ କହୁଥିଲୁ ଚାହୁଁନୁ ଯିବା ଜନସେବା ଯିବାନି ଫୋନ କରି ଜନସେବା କେନ୍ଦ୍ର ବର୍ତ୍ତମାନ ଆହୁରି ଗୋଟେ କଲ ଆଉ ଗୋଟେ କଲ ଆସିଗଲା ଆମର ଲିପୁ ଭାଇ କଥା ହଉଛନ୍ତି ତିନିଟା ମାଣ୍ଡୁକୁ ରଖିକି ମାଣ୍ଡୁକୁ ରଖି ବାଙ୍କିଡି ଜଗା ତୋର କେଇଟା ମାଣ୍ଡୁ ମାଣ୍ଡୁ ହିଁ ନ ଆସିଲା ଏବେ ଠିକ ଜଗା ଭାଇ ଦେଖନ୍ତି ଗପୁଛନ୍ତି କାହା ସାଙ୍ଗରେ ଗୋଟେ ଛୁପା ରୁସ୍ତମ ଆଉ ଜଗା ଭାଇ ଆମର ଦେଖ ଆଉ ଗୋଟେ ନମ୍ବର କିଏ କଲ କଲା ହ୍ୟାଲୋ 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 ମାଣ୍ଡ କହୁଛ ଆଉ ଘରକୁ ଆ ତୋ ସାଙ୍ଗେ ମୋର ଗୋଟେ କଥା ଅଛି ଜାଗା ନାହିଁ ଯାଉ ଶୋଇବାକୁ ଏଇଟା ଅଛି ବା ଆମେ ଜଗା ଘରକୁ ଆଇଲେ କହିବି ଏବେ ମୁଁ କହିଥିଲି ତୁ କଣ କୁଣ୍ଡା କୁଣ୍ଡି ଯଦି ହଁ ଗଇତା ମାଇକ ଭଳିଆ ପୁରା ଶୋଉଛ ନା ହ୍ୟାଲୋ ଜଗା ना हो गया तुम्हारा कोटा देख लेना टोकी देगी पटिया कहाँ करूँ तो बबल बैग पटाई पर वो पे नहीं ये तो कौन सी बोला हमें माधुरी मु आरो कंपनी बाड़ा माधुरी को छोड़ियो मां के माधुरी नहीं नहीं मांडा যদি কই দাও মু তাকে কাল সকালে কথা বলতে অলরেডি তুমি পড়ে এসে ইউ আগে কই দাও কি অলরেডি তুমি সাথে গাড়ি করুছি माधुरी किन्ना को दे गबर को ए भगवान तो जे भी किना करिए ତମେ ଖାଲି ମାଧୁରୀ କହିକି ମତେ ଖାଲି ଠାକୁର ସେ ବୋଲ ମୁଁ କିନ୍ନା କଥା ଜୀବନ ମାରଦି କିଛି ନାହିଁ ସବୁଠୁ ଭଲ ଏଞ୍ଜୟ କର ବାଡ ଥବା ପର୍ଯ୍ୟନ୍ତ ବା ଘର ଲୋକ ଯୋଉ ଠିକ କରି ସେଠି ବାହା ହ୍ୟାଲୋ
ଆଉ ଗୋଟେ ଭଲ ରୁହ ପକା ଦେଇ ମୁଁ କହିଲି ଗୋଟେ ପିଏ କୁ ଆପ୍ଲି କରିବ ହଁ ମାନେ ଅର୍ଜେଣ୍ଟ ଟିକଟ ମାନେ ପଇସା ଟା ଉଠା ହବ ଦେବାଶିଷ ଭାଇକି ଫୋନ କରୁନୁ ସେ କରିଦେବେ ତା ନମ୍ବର ମୋ ପାଖରେ ଥିଲା ଗୋଟେ ଉଠେଇବାର ଅଛି ଆଉ କିଏ ଆପ୍ଲାଏ କରୁଛି ସେଠି ପ୍ରବଳ ଗରମରେ କୁହ ନାହିଁ ଆଜବେଷ୍ଟ ରୁମ୍ ଏମିତିଆ ଲାଗୁଛି ଶୀତ ଦିନେ ଟିକେ ବଢିଆ ଲାଗୁଥିଲା ଖରା ଦିନ ଆଇଲା ପୁରା ଗାଣ୍ଡି ଫାଟି ଯାଉଛି ଛାଡ ତୁ କେମିତି ଗଞ୍ଜି ପିନ୍ଧି ରହୁଛୁ ବେ ଏଇ ଗଞ୍ଜିଟା ଉଠେଇ ଦଉନୁ ଏକଡେ କହୁଛି ଗରମ ଲାଗୁଛି ସେକଡେ ଦେଖିଲେ ଗଞ୍ଜି ପିନ୍ଧିକି ରହିଛି ତମେ କାଳେ କରୁଛ ଓହୋ କାଳେ କୁଆଡେ କଣ ହାତ ମାରିଦେବେ ସେ ସକାଶେ ସିକ୍ସ ପ୍ୟାକ୍ ଦେଖିଦେବ ସିକ୍ସ ପ୍ୟାକ୍ ତୋରା ସିକ୍ସ ପ୍ୟାକ୍ ଦେଖିଛୁ ଆଉ ବାବୁଲେ ତମେ କିଛି କୁହ କିନ୍ତୁ ଝିଅ ପିଲା ଇଏ ବାବୁଲେ ଆମର ଝିଅ ପିଲା କ୍ଲିପ ଲଗେଇ ପୁରା ମୁଣ୍ଡରେ ଇଏ କରୁଛନ୍ତି ଆଉ ପିଏ କରୁଛି ବାଣ ନାମ କରୁଛି ଗରିବ ପିଲା ତମ ଦ୍ୱାରା କୁଆଡେ ପଚାରୁନି ଏଇ ଦେବାଶିଷ ଭାଇ ଫୋନ କର ତା ନମ୍ବର ମୋର ନାହିଁ ମୋ ପାଖରେ ଅଛି କି ନାଇଁ ମୁଁ ଆଉ ଠିକ ସେ ଦେଖିନି ଦେଖିବାକୁ ପଡିବ ମେନ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଙ୍କର ହେଇଯିବ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଙ୍କର ମେନ୍ ଦରକାର ପାସବୁକ୍ ଟା ତମର ସାଇଜରେ ଫଟୋଟା ଉଠେଇ ସାଇଜରେ ଉଠେଇ ପୁରା ଦିଅ ପୁରା ମାନେ ଫିଲଅପ ହବ ତମେ ଯୋଉ ଦେଖୁଛ ପକ୍କା ଦେଖା ହଉଛି ଇଏ ଅଧା ଖାତା ହଉଛି ସେଗୁଡା କାଟି ପକେଇଲେ ଜୁମ କଲା ଭଲ କ୍ଲିୟର ଦେଖା ହଉନି ଘର ଲୋକ ଉଠୁ ତମେ ତ ପାସବୁକ୍ ଶୁଣ ତମର ତ ପାସବୁକ୍ ଏଠିକି ଆଣିବା କଥା ଘରେ ରଖି କଣ କରୁଛ ପାସବୁକ୍ ତ ଏଇଠି ଆଣିବା କଥା ଘରେ ଏଇଠି ଆଣି କେତେବେଳେ ମୁଁ କୁଆଡେ ଆରେ ଏଠି ମେନ୍ ଡକ୍ୟୁମେଣ୍ଟ ଦରକାର ନା ଘରେ ରଖିଲେ ଘରେ କଣ କରିବ ଡକ୍ୟୁମେଣ୍ଟ ହେଲା କଣ କଣ ଜେରକ୍ସ ହେଲେ ତ କଣ ଘରେ ଦାଣ୍ଡ ଖେଳିଲେ ମୁଁ ଖାଲି ଏଟିଏମ ରେ ରଖିଲି ମାଗେ ମୁଁ ଏଟିଏମ ରେ ଆଣି ଗୋଟେ ବୋକା ସତ କଥା ମୋର ତିନିଟା ଆକାଉଣ୍ଟ ଅଛି ତିନିଟା ଆକାଉଣ୍ଟ ଯୋଉଟା ମେନ୍ ମୁଁ ସେ ପିଲାଟାକୁ କାଲି ଦେଖେଇଲି ମୁଁ ଯୋଉଟା କହିଲି ସେ କଥାଟା ଭଲ ଲାଗୁଛି ତାପରେ ଆଉ ସେକେଣ୍ଡ କଥା ତମେ ଯୋଉ କହିଲ ମୋ କଥା ଶୁଣ ତମେ ଯୋଉ କହିଲ ମୋର ଏବେ କ୍ୱାଲିଟି କେସ୍ ଗୋଟା ଯାଇଛି ମୁଁ ଚିଙ୍କି ଜାଣିଥିଲା ଇଏ ସିଏ ଏମିତି କହିଲ ଆମେ ସିନା କମ୍ପାନୀ ଗଲା ବେଳେ ଚିଙ୍କି ମତେ ଫୋନ କରିଥିଲା ମୁଁ କହିଲି ଭାଉଜ ଏମିତି ଏମିତି ହେଇଛି ବବୁଲ କହୁଛୁ କହିବାକୁ କହିନି ଭାଉଜ କହିଲା ଆରେ ବବୁଲ ତୁ କହିଦଉନୁ କଣ କହୁଛନ୍ତି ଭାଇ ପରମିଶନ ଆଣିଥିଲା ପରେ ତମକୁ କହିଥିଲି କହିବାକୁ ଯଦି ତମେ ନ କହିଛ ଏଠି ସେଲ୍ ପକେଇ ଦେଇକି ମସିନା କଣ ଭାଙ୍ଗିବ ନା ମସିନା କଣ ପରମିଶନ ଦେଇଛନ୍ତି କଥା ହବ ଅଲଗା ଝିଅ କହିଛନ୍ତି ମାନେ କହିଲେ ମୁଁ କହିଲି ବୋଲି ସେ ଝିଅ ମୁଁ ଯୋଉ ଝିଅ କହି ଭଲ ପାଉଥିଲି ଇଏ ଯାଇ କହିବ ସେ ଝିଅ ଆଚ୍ଛା ବିନା ଟେନସନ ଏବେ କହିଲେ ଦେଖନ୍ତୁ ଆମର ଏଠି ଜଣେ ଜଗା ଭାଇ ଅଫିସିଆଲ ଆଉ ଗୋଟେ ହେଲେ ପୁରୁଷ ବେଶିଆ ଯାହାର ନାଁ ଦିଆଯାଇଛି ଦେଖନ୍ତୁ ପୁରୁଷ ବେଶିଆ ଏଇ ଯୋଉ ବ୍ଲାକ୍ କଲର ପ୍ୟାଣ୍ଟଟା ଦେଇଛନ୍ତି ୱାଓ ଷଣ୍ଢ ଲଢେଇ ଚାଲିଛି ଏଠି ଆଉ ଗୋଟେ ମୁଁ ଆଉ ପାରିବି ଜଗିଆ ଜଗା ଭାଇ ଅଫିସିଆଲ ଗାଈ ଲାଗିଗଲେ ପୂର୍ଣ୍ଣ ଆଟାକ ଆଟାକ ଉପରେ ଆଟାକ କରିବାରେ ବ୍ୟସ୍ତ ପାରିନି ଆଉ ପାରିନି ଏବେ ଦୋକାନ ଗଲେ ଅଣ୍ଡା ଫଣ୍ଡା ଆଣି ହେଲା ଗରମ ଦିନେ ଅଣ୍ଡା ଖାଇବା 15 ଦିନ ଅଣ୍ଡା ଖାଇଲି ମଦ ପିଇଲୁ କିଛି କଣ୍ଟିନ୍ୟୁ 15 ଅଛି ଟୋଟାଲ ଦେଖ ଏ ବୋତଲ ଏ ଯୋଉ ଟୋଟାଲ ମଦରେ ମୁଣା ଫୁଲ ଡେଲି ମୁଣା ଫୁଲ ହେଇଗଲା ମୋ ଭାଇ ମୁଁ ଧନ ଆମେ ଏବେ ଚାଲୁ ଦୋକାନ ଏଇକା ପରିବା ପତ୍ର ନାହିଁ ଆସିବ ଏଇକା ନିଦ ଯେ ନେଇକିରି ଆଖିରେ ନିଦ ମାଡୁଛି ସେଠି ଭଲ ଶୋଉନଥିଲ ରୁମ୍ ଭିତରେ ଶୋଉନଥିଲ ଯେମିତି ବାହାର କରି ନିଦ ମାଡୁଛି କଣ ଗୋଟେ କାସାଦି ଚଲେଇଥିଲେ ଖରାଟା ଏପର୍ଯ୍ୟନ୍ତ ଯାଇ ଅଛି ଗାଁ ଦେଖୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଥିବ ଏଠି ନାହିଁ ସନ୍ଧ୍ୟା
କିଏ ବଙ୍କା ହେଇଛି? ଆମକୁ ବଙ୍କା ବଙ୍କା ଦେଖୁନ 100 ଟଙ୍କା ଦେଖୁ। ଦେଖନ୍ତୁ ଭାଇ ଗୋଟେ ଝିଅ ଆସିଛି ଆଗ ଆଡୁ ଭଲରେ କୁହ ଭିଡିଓ ଟା ହଉଛି ଗୋଟେ ଇଏ କରେ ତମେ କହିବ ଅଭଦ୍ର ପୁରା ଘର ଲୋକ ଭଲ ଲୋକ ଦେଖିବେ କହିବେ କଣ ଆମର ତ ଏମିତି ଅଭଦ୍ର। ଆମର ଲାଇସେନ୍ସ କରାଯାଇଛି। ହଁ ଲାଇସେନ୍ସ କରାଯାଇଛି ଏମିତି ଲାଇନ ମାରିବାକୁ କ୍ଲିନ୍ ଦେଖାଯାଉଛି ଟଙ୍କା ଜଳୁଛି ଆଜି। ଆଉ ଖଣ୍ଡା ଖରା ସେଇଭଳିଆ ପଡୁଛି ସତ କଥା 4ଟା ବେଳିଆ 5ଟା ବେଳିଆ ଖରା ଏମିତିଆ ନା ପୁରା ଗ୍ଲୋ କରୁଛି ପୁରା ମୁହଁଟା। ଏବେ ଆଉ ଟିକେ ଗାଉଁଲି ହେଲେ ଆଉ ଭଲ ଆଇଫୋନ ହେଇଥିଲା ଆହୁରି ବଢିଆ ହେଇଥିଲା। ଆଇଫୋନ ଟା ଆଇଲା ନାଇଁ ତମର? ଆଇଫୋନ ଓହୋ ଫାଇନାନ୍ସ ଭରି ପାରିଲିନି ବୋଲି ଆଇଫୋନ ଟା ଫାଇନାନ୍ସ ବାଲା ନେଇକି ପଳେଇଲା। କେତେ ଡହରା ଗପ ମାଲିକାଣୀଙ୍କ ପାଖରେ ଅଛି। ଭାଇ ଦେଖ ମୁଁ ଗୋଟେ ଆଇଫୋନ ଆଣିଥିଲି ଫାଇନାନ୍ସ ଭରି ପାରିଲିନି ଫାଇନାନ୍ସ ବାଲା ନେଇକି ପଳେଇଲା। ଜଗାର ମୁଁ କିନ୍ତୁ ବବୁଲୁ ଫାଷ୍ଟ ମନା ଏଇ ସବୁ ନାଟକ ବଦର ପୁଅ ପିଲାଙ୍କୁ ଖରାପ କରୁଛି। ମୁଁ କଣ କରିବି କଥା ଆଉ ତୁ କାଇଁ ଆଇଲୁ ଆକୁତିକ ବାଟୁଛି। ସେମାନେ କଲା କଥା ଦେଇଥିଲେ। ଆଚ୍ଛା ଇଏ ଟିକେ ନାଳ ହେଇଗଲେ ଆଉ ଦେଖିକି ଆଉ ଏରିଆ ଟା ଦେଖନ୍ତୁ କୋଉ ଭଳିଆ ଆମର ଏମିତି ଏରିଆରେ ଆମେ ରହୁଛୁ ଗରିବ ଲୋକ କଥା ଆଉ ଆପାର୍ଟମେଣ୍ଟ ତ ଆମର ମାନେ ନାହିଁ ଭାଗ୍ୟରେ ଆପାର୍ଟମେଣ୍ଟରେ ରହିବାର ସେଇ ଫଟା ଭଙ୍ଗା ଆଜବେଷ୍ଟରେ ରହୁଛୁ ନା କଣ? ସେତିକି ପୁଣି ପଇସା ଦରକାର ନା ନାଇଁ ସେଇ ଆପାର୍ଟମେଣ୍ଟ ଟାକୁ ଠିଆ କରିବାକୁ ଆଗ ଚୋରି କରିକି ଆଣି ଘର କରିବି ନିଜେ ଇଟା ପକେଇବ ନିଜେ ସିମେଣ୍ଟ କରିବ। ଆମେ ଏବେ ଯାଉଛୁ ଭିଡିଓ ବନେଇବାକୁ ରିଲ୍ସ ଆଉ ଜଗା ଆମର ତ ଏଠି ରିଲ୍ସ ଡାଇଲଗ ପୁରା ସିଆଡୁ ଭାବିକି ପଳେଇ ଯାଇଛି। ଜଗତସିଂହପୁର ବନେଇବୁ ନା କେନ୍ଦ୍ରାପଡା ରୋଷ୍ଟ ମାରିବୁ? ଶୋଧିବି ଆଉ ଆଉ ଏବେ ଯାଉଛି ବନେଇବୁ ସୂର୍ଯ୍ୟକିରଣ ଟା କିନ୍ତୁ ପୁରା ମସ୍ତ ପଡୁଛି। ଏଇ ଟାଇମ ରେ ଭିଡିଓ ବନେଇବ ପୁରା ମୁହଁ ପୁରା ଗ୍ଲୋ କରିବ ନାଲି ନାଲି କିରଣ ପୁରା ଅଲଗା ପ୍ରକାର ଫିଲ୍ ଆସିବ। ରସିଆ ହଁ ରସିଆ ଦେଖ ଦେଖ କେମିତି ଗପୁଛି। ଇଏ ମୋ ମାଣ୍ଡୁ କିଏ ମାଣ୍ଡୁ? ଇଏ ମାଣ୍ଡୁ ଆଚ୍ଛା ନା କଣ କହିଦଉନୁ? ନା ସୋନା ଆଚ୍ଛା ଠିକ ଅଛି ରିଚେ ବ୍ଲଗ କରିଛନ୍ତି ତମ ନା କହିଦେଲି ହଁ ଚଳିବ ହେଲା। ବ୍ଲଗ ଦେଖିବ ରିଚେ ବ୍ଲଗ ଅଫିସିଆଲ ଦେଖିବ ରିଚି ଭାଇ ବ୍ଲଗ ଅଫିସିଆଲ ତୁ କି ନା କହୁଛୁ ରିଚେ ବ୍ଲଗ ଅଫିସିଆଲ ଦେଖିବ ରିଚି ଭାଇ ଅଫିସିଆଲ। ଆକ୍ଚୁଆଲି କହିବାକୁ ଗଲେ ମୋର କେହି ମାଣ୍ଡୁ ନାହାନ୍ତି ତ ମିଛରେ କହିଲି। ଆଇଲି କିଏ ଦେଖ ଦେଖ ମ୍ୟୁଟ ମାରିକି କେମିତି କହୁଛି ମାନେ ସିଏ କାଲି ଶୁଣିଦବ ତ ତା ମାନେ ଗର୍ଲଫ୍ରେଣ୍ଡ ମ୍ୟୁଟ ମାରିକି କହିଲା ଏଇ କଥାଟା। ରିଚେ ପଡିଯିବ ଛାଡୁନି କିଛି ନାହିଁ ମୁଁ ଏଠି ଆଇଛି। ରସିଆ ରସିଆ ମୁଁ ରଖୁଛି ହେଲା ତମେ ଆଉ ଟିକେ ପରେ କଲ୍ କରୁଛି। ତମେ କଣ ହବ ଆମ ଜଗତସିଂହ ଝିଅ ତ ଗୋଟେ ଆମ ଜଗତସିଂହ ଝିଅ ତ ବିନା ମେକଅପରେ ବି ସୁନ୍ଦର ଲାଗନ୍ତି। ବାଃ କି ଆକ୍ଟିଂ। ଆଉ ଥରେ ଡାଇଲଗ ଟା କହିଲୁ। ଡିଅର କଟକ ଡିଅର କେନ୍ଦ୍ରାପଡା କଟକ ଝିଅ ମାନେ ମେକଅପ ନେଲେ କଣ ହବ ଆମ ଜଗତସିଂହ ଝିଅ ମାନେ ତ ମେକଅପରେ ସୁନ୍ଦର ଲାଗନ୍ତି। ଆଉ ସବୁ ଝିଅ କେମିତି ଲାଗନ୍ତି? ଆଉ ସବୁ ଝିଅ ମାନେ ମେକଅପ ଲଗେଇ କିଲେ ଲଗେଇ ଲିପଷ୍ଟିକ ଫିଲ୍ମ ମାରି ଭୂତ ମିଳେ। ଆଉ ଭିଡିଓ ବନେଇବୁ? ହଁ ହଉ ଦେଖନ୍ତୁ କେମିତି ବନଉଛି ଆମ ଜଗା ଭାଇ ଅଫିସିଆଲ ଭିଡିଓଟା। କେନ୍ଦ୍ରାପଡା କଟକ ଝିଅ ମାନେ ତମେ ତ ମେକଅପ ନେଇକି ଆଠୁ ଦେଖିଲେ କଣ ହବ? ଆଠୁ ଦେଖିଲେ କଣ ହବ? ଆମ ଜଗତସିଂହ ଝିଅ ମାନେ ତ ବିନା ମେକଅପରେ ହିଁ ଏମିତି ଲାଗନ୍ତି। ଦୂରରୁ ଆପଣ ମାନଙ୍କୁ ଦେଖଉଛି ତମ ଟୋକାଙ୍କ ହୃଦୟ କିଣି ନେବ। ଆଚ୍ଛା ଦିଲ ନେଇ ଗଲା ରେ କଣ ଡାଇଲଗଟା କହିବି କହୁନ? ତୁ ବା ଭାବିକି ଆସିଥିଲୁ ଟି? ମୁଁ କହୁଛି ମଡିଫାଇ କର। କଟକ ଭୁବନେଶ୍ୱର ଝିଅ ମାନେ ତମେ ମେକଅପ ଲଗେଇ ଆଟିଟ୍ୟୁଡ ଦେଖାଅ। ଆମ ଜଗତସିଂହ ଝିଅ ମାନେ ଆମ ଜଗତସିଂହ ଝିଅ ମାନେ ବିନା ମେକଅପ ରେ ବି ସୁନ୍ଦର ଲାଗନ୍ତି। ବିନା ମେକଅପରେ ସୁନ୍ଦର ଲାଗନ୍ତି ତାଙ୍କର ଆଟିଟ୍ୟୁଡ ହିଁ ନାହିଁ। ଇଏ ଗୋଟେ ଡାଇଲଗ ମିଶି ଯାଉଛି। ପାଣି ମିଶେଇ କହିବ ଅଧିକା ହାର୍ଡ ହେଇଯାଉଛି ବୋଧେ।
ଆଉ ଆମ ଜଗା ଭାଇ ଅଫିସିଆଲ ର ଏବେ ସଇଲା ଭିଡିଓ ରେକର୍ଡିଂ ତ ଏଡିଟିଂ କରିବ କାଲି ଯାଇ ଭିଡିଓ ଛାଡିବ ବୋଧେ କଣ ସନ୍ଧ୍ୟା ତ ହେଇ ଆସିଲାଣି ଚାଲ ରୁମ କୁ ଯିବା ତ ଫ୍ରେଣ୍ଡ ଯୋଉମାନେ ବି ମୋ ଚ୍ୟାନେଲ କୁ ସବସ୍କ୍ରାଇବ କରିନାହାନ୍ତି ସୋ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆପଣ ମାନଙ୍କୁ ଯଦି ଭିଡିଓ ଟା ବହୁତ ଭଲ ଲାଗିଥାଏ ତାହେଲେ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ ଆଜି ପାଇଁ ଏତିକି ଦେଖାବ ଗୋଟେ ନେକ୍ସଟ ବ୍ଲଗ ରେ ରହିଲି ଜୟ ଜଗନ୍ନାଥ।